ସମସ୍ତଙ୍କୁ ମୋର ନମସ୍କାର ପବିତ୍ର ନବରାତ୍ରି ଦଶହରାରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ମା ଦୁର୍ଗାଙ୍କ କରୁଣାରୁ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ ଏତିକି ମୋର ମାଆଙ୍କ ଠାରେ ପ୍ରାର୍ଥନା ଏବଂ ମାଆଙ୍କ ଠାରେ ପ୍ରାର୍ଥନା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ରୂପେ ବିବେଚିତ ହୁଅନ୍ତୁ ଏବଂ ଆମ ମାନ୍ୟବର ବିଧାୟକ ମଧ୍ୟ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇ ଆମ ଏହି ଅଞ୍ଚଳବାସୀକୁ ପ୍ରଗତି ପଥରେ ଆଗେଇ ନିଅନ୍ତୁ ନମସ୍କାର ଦୁର୍ଗାପୂଜା ଦଶହରା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଆଜିର ଏହି ଦିନରେ ଏହି ଶୁଭ ମୁହୂର୍ତ୍ତରେ ମା ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ପାଞ୍ଚ ପଞ୍ଚାୟତର ସମସ୍ତ ଗୁରୁଜନ ବୁଦ୍ଧିଜୀବୀ ଏବଂ ମା ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ମା ଏବଂ ଏତିକି କହିବି ମାନ୍ୟବର ବିଧାୟକ ଯେଉଁଭଳି ଅଞ୍ଚଳରେ ପ୍ରଗତିର ରଥକୁ ଆଗେଇ ନେଉଛନ୍ତି ତାକୁ ଆଗକୁ ନେବା ପାଇଁ ମା ସହାୟକ ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଆମେ ଦେଖିବା ପାଇଁ ଚାହୁଁଛୁ ଏବଂ ମାନ୍ୟବର ବିଧାୟକଙ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ବିଧାୟକ ରୂପେ ଦେଖିବା ପାଇଁ ଚାହୁଁଛୁ ଏବଂ ଏହି ବାର୍ତ୍ତା ସହିତ ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କର ଚଲାପଥକୁ କୁସୀମିତ କରନ୍ତୁ Thank you.